ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ମୋର ଏହି ଜ୍ୟୋତିଷ ଗୁରୁ ୟୁଟ୍ୟୁବ୍ ଆଶିଷ ଚ୍ୟାନେଲ୍। ବନ୍ଧୁମାନେ, ମୁଁ ଆଜି ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ତୁମ ପାଇଁ ନେଇ ଆସିଛି ଯେ ତୁମେ ଯଦି ରାତିରେ ଏହି ତିନୋଟି ଭୁଲ କରୁଛ, ତାହେଲେ ତୁମର ରାଶି ଉପରେ ପଡ଼ୁଛି ଭୟଙ୍କର ଖରାପ ପ୍ରଭାବ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, କାହିଁକି ନା ଏହା ଏଇ ଯେଉଁ ତିନୋଟି ଭୁଲ ଆପଣଙ୍କ ଲାଇଫକୁ ବର୍ବାଦ କରିଦେବ। ଏମିତି ଏକ ଖବର ଯାହାକି ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ବନ୍ଧୁଗଣ ମାନେ, ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତୁମେ ଜାଣିବା ପୂର୍ବରୁ ତୁମର ଭାଗ୍ୟ ଧୀରେ ଧୀରେ ନଷ୍ଟ ହେଉଛି। ଆଜିର ଏଇ ଭିଡ଼ିଓରେ ମୁଁ କହିବି ସେଇ ତିନୋଟି ଭୁଲ, ବନ୍ଧୁମାନେ, ଯାହା 90% ଲୋକ ରାତିରେ କରୁଛନ୍ତି। ବିଶେଷ କରି ଯଦି ତୁମର ଜନ୍ମ ତାରିଖ 1, 3, 7, 9 କିମ୍ବା ତୁମର ରାଶି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତାହେଲେ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ଅତ୍ୟନ୍ତ ଜରୁରୀ ବନ୍ଧୁଗଣ ମାନେ, ନହେଲେ ତୁମର ଜୀବନରେ ବଡ଼ ସମସ୍ୟା ଆସିପାରେ। ପ୍ରଥମ ଭୁଲ ବନ୍ଧୁଗଣ ମାନେ, ରାତିରେ ଅଧିକ ସମୟ ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର କରିବା। ତୁମେ ଯଦି ଭାବୁଛ ଏହା ସାଧାରଣ କଥା ବନ୍ଧୁଗଣ ମାନେ, କିନ୍ତୁ ଏହା ତୁମର ମନକୁ ନେଗେଟିଭ୍ ଏନର୍ଜି ଦେଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାତିରେ ଅଧିକ ସ୍କ୍ରିନ୍ ଟାଇମ୍ ତୁମର ଭାଗ୍ୟକୁ ଦୁର୍ବଳ କରିଦେଉଛି। ବନ୍ଧୁଗଣ ମାନେ, ଯଦି ତୁମେ ଏହା ପ୍ରତିଦିନ କରୁଛ, ତାହେଲେ ତୁମର ସଫଳତା ଦୂରେଇ ଯାଉଛି। ଦ୍ୱିତୀୟ ଭୁଲ ବନ୍ଧୁଗଣ ମାନେ, ଖାଇସାରି ସାଙ୍ଗେ ସାଙ୍ଗେ ଶୋଇଯିବା। ଏହା ତୁମର ଶରୀର ନୁହେଁ, ତୁମର ଭାଗ୍ୟକୁ ମଧ୍ୟ ପ୍ରଭାବିତ କରୁଛି। ବନ୍ଧୁଗଣ, ଏହା ତୁମର ଜୀବନରେ ଅଳସତା, ଅସଫଳତା ଆଣୁଛି। ବନ୍ଧୁଗଣ ମାନେ, ବିଶେଷ କରି ଯେଉଁମାନେ ଜନ୍ମ ତାରିଖ 3 ଓ 7, ସେମାନଙ୍କ ପାଇଁ ଏହା ଅଧିକ ଖତରନାକ। ବନ୍ଧୁଗଣ ମାନେ, ତ ତୃତୀୟ ଭୁଲ କ'ଣ ବନ୍ଧୁଗଣ ମାନେ, ଯେଉଁଟାକି ସବୁଠାରୁ ଭୟଙ୍କର ଭୁଲ ବନ୍ଧୁଗଣ ମାନେ, ରାତିରେ ନେଗେଟିଭ୍ ଭାବନା କରିବା। ରାତିରେ ତୁମର ମନ ଯାହା ଭାବେ, ସେହି ତୁମର ଭବିଷ୍ୟତ ହେଇଥାଏ। ବନ୍ଧୁଗଣ ମାନେ, ଯଦି ତୁମେ ଡର, ଚିନ୍ତା, ଦୁଃଖ ଭାବୁଥିବ, ତାହେଲେ ତୁମର ଭାଗ୍ୟ ମଧ୍ୟ ସେଇଭଳି ହେଉଛି। ବନ୍ଧୁଗଣ ମାନେ, ଏଇ ଭୁଲ ତୁମର ଜୀବନକୁ ଧୀରେ ଧୀରେ ନଷ୍ଟ କରୁଛି। ବନ୍ଧୁଗଣ, ତ ବନ୍ଧୁମାନେ, ତୁମେ ଏଇ ତିନୋଟି ଭୁଲ ମଧ୍ୟରୁ କେଉଁ ଭୁଲଟି କରୁଛ? କମେଣ୍ଟରେ ତୁମର ରାଶି ବା ବାର୍ଥ ଡେଟ୍ ଲେଖ। ମୁଁ କହିଦେବି ତୁମକୁ ତୁମର ଫ୍ୟୁଚର୍, ପାଷ୍ଟ, ପ୍ରେଜେଣ୍ଟ ସବୁ। ତ ବନ୍ଧୁଗଣ ମାନେ, ଏମିତି ଗୁପ୍ତ ଜ୍ୟୋତିଷ ସତ୍ୟ ଜାଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ପ୍ରତିଦିନ ଏମିତି ଭିଡ଼ିଓ ଆଣିବି ପିଲା। ତ ବନ୍ଧୁଗଣ ମାନେ, ଏଇ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ ବନ୍ଧୁଗଣ ମାନେ ଥିଲା। ଯଦି ଆପଣ ଏହାକୁ ନ ଦେଖି ସ୍କିପ୍ କରିଦେବେ, ତ କେଉଁ ରାଶି ଅନୁସାରେ କେଉଁ ତିନୋଟି ଭୁଲ ହେଉଛି, ସେଇଟା ଆପଣ ଜାଣିପାରିବେନି। ବନ୍ଧୁଗଣ ମାନେ, ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ବାରମ୍ବାର କହୁଛି ବନ୍ଧୁଗଣ।